ଉଠୁଛି ପଡ଼ୁଛି 2024 ନିର୍ବାଚନକୁ ନେଇ ଆଳି ରାଜନୀତି ସରଗରମ। ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି ଆଳିରେ ହେଭି ୱେଟ୍ ନେତା ତଥା ମନ୍ତ୍ରୀ ପ୍ରତାପ ଦେବ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ତେବେ କଂଗ୍ରେସରୁ ଦେବସ୍ମିତା ମଧ୍ୟ ଅଛନ୍ତି ପ୍ରାର୍ଥୀ, ଯିଏକି ଆପଣ ଜାଣିଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ କନ୍ୟା ଡକ୍ଟର ଦେବସ୍ମିତା, ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଅନ୍ୟପକ୍ଷରେ ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଏହି ପରିପ୍ରେକ୍ଷୀରେ କୃଷ୍ଣଚନ୍ଦ୍ର ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଆମ ସହିତ ସିଧାସଳଖ କୃଷ୍ଣଚନ୍ଦ୍ର ପଣ୍ଡା ଯୋଡ଼ି ହେଉଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସାରା ଦେଶରେ ମୋଦି ଲେହର ଖେଳି ଯାଇଛି। ତେବେ କେନ୍ଦ୍ରାପଡ଼ାରେ କ'ଣ ପ୍ରଭାବ ପଡ଼ିବ, ଏ ନେଇ ସିଧାସଳଖ ଆମ ସହିତ ବିଜେପି ନେତା ତଥା ବିଜେପି ପ୍ରାର୍ଥୀ ଆଳିର କୃଷ୍ଣଚନ୍ଦ୍ର ପଣ୍ଡା ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି। ପ୍ରଥମେ ଆଳିବାସୀଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ, ଆଳିବାସୀଙ୍କ ପାଇଁ କ'ଣ ଭଲ ପାଇବା ରହିବ? ପ୍ରଥମେ ମୁଁ ମୋର ଦେବଦୁର୍ଲଭ ଭୋଟର୍ସମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୁଁ ଭରସା ରଖିଛି ଆଗାମୀ ଦିନରେ 2024 ନିଶ୍ଚିତ ରୂପେ ଆଳିରେ ପରିବର୍ତ୍ତନ ଘଟିବ। କାରଣ ମୁଁ ଦୀର୍ଘ ଦିନ ହେଲା ଲୋକମାନଙ୍କ ପାଖରେ ଅଛି ଏବଂ ଲୋକଙ୍କ ସେବା କରିବା ପାଇଁ ମୁଁ ଚିନ୍ତା କରିଛି। 2017 ଠାରୁ ମୁଁ ଅକ୍ଲାନ୍ତ ପରିଶ୍ରମ କରୁଛି ଲୋକମାନଙ୍କ ପାଇଁ, ଭଲ ମନ୍ଦରେ ଛିଡ଼ା ହେବାକୁ ଚେଷ୍ଟା କରିଛି। 2020 ଯେତେବେଳେ କରୋନା ମହାମାରୀରେ ଲୋକମାନେ ନେତାମାନେ ସମସ୍ତେ ଘରେ ରହୁଥିଲେ, ସେତେବେଳେ ମୁଁ କରୋନାକୁ ଖାତିର ନକରି 2 ବ୍ଲକରେ ଯେଉଁ ମୋର ଟ୍ରଷ୍ଟ ଅଛି ହାରମଣି ମେମୋରିଆଲ ଟ୍ରଷ୍ଟ HMT ମାଧ୍ୟମରେ ମାସେ 23 ମାଗଣାରେ ଖାଦ୍ୟ ଯୋଗାଇ ଦେଇଥିଲି। ଦିନ ରାତି ଖଟି ଯେଉଁମାନେ ଗାଁ ଗଣ୍ଡାରେ ରହୁଥିଲେ ଏବଂ ଏରିଆରେ ରହୁଥିଲେ, ସମସ୍ତ ଆପାତତଃ 50 ପଞ୍ଚାୟତରେ ମୁଁ ମାସ୍କ ଏବଂ ସାବୁନ ବାଣ୍ଟିଛି। ଏବଂ ପ୍ରାୟ ସ୍କୁଲ କଲେଜ ସରକାରକୁ ଛାଡ଼ି ମଧ୍ୟ ବ୍ୟାଙ୍କ ସବ ବରା ମନ୍ଦିର ଏଥିରେ ମଧ୍ୟ ମୁଁ ସାନିଟାଇଜିଂ କରିଛି ଏବଂ ସବୁବେଳେ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆଗଭର ହେଇଛି। ଏବଂ ତେଣୁ ଏଠାରେ କଂଗ୍ରେସକୁ ଦେଖିଛନ୍ତି ଦୀର୍ଘ ଦିନ ହେଲା, ଏଠାରେ ଦୀର୍ଘ ଦିନ ହେଲା ଦେଖିଛନ୍ତି ବିଜେଡ଼ିକି। ଏବେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ କରିବ ବୋଲି ଆଶା ରଖୁଛି ଏବଂ ତାହାର ମୁଖ୍ୟ କାରଣ ହେଉଛି ଯେ ବିଶ୍ୱର ସବୁଠାରୁ ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଯାହାଙ୍କ ନାରା ଅଛି ଆଗଲା ବାର 400 ଆଗାମୀ ଦିନରେ ପାର୍ଲାମେଣ୍ଟରେ 400 ଏବଂ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶା ଏବଂ କେନ୍ଦ୍ରରେ। ଆଉ ମୋଦି ଗ୍ୟାରେଣ୍ଟି ଯାହା ରଖିଛନ୍ତି ଯେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଯୁବବର୍ଗମାନେ ତାଙ୍କୁ ସହଯୋଗ କରୁଛନ୍ତି, ଯେଉଁଟାକୁ ମୋଦି ଗ୍ୟାରେଣ୍ଟି କହୁଛନ୍ତି ଯେ ଆଗେଇ ନେବା ପାଇଁ ହାତ ଟେକି କିଣି ଆସୁଛନ୍ତି, ସେମାନେ ଆଗାମୀ ଦିନରେ ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଳି ନୁହେଁ ସବୁଆଡ଼େ ମଧ୍ୟ ଭୋଟ ଦେବେ ଏବଂ ଜିତାଇବେ। ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଥିଲା କୃଷ୍ଣଚନ୍ଦ୍ର ପଣ୍ଡାଙ୍କର। ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି ହେଭି ୱେଟ୍ ନେତା କୁହାଯାଉଥିବା ପ୍ରତାପ କେଶରୀ ଦେଓ, ଯିଏକି ମନ୍ତ୍ରୀ ଅଛନ୍ତି, ଅନେକ ସମୟରେ ତାଙ୍କର ଆପଣ ଦେଖିଛନ୍ତି କିଭଳି ଭାବେ ସେ ବିହେଭ୍ କରିଥାନ୍ତି ଲୋକମାନଙ୍କୁ। ଅନ୍ୟପକ୍ଷରେ କହିବା ସେ ମଧ୍ୟ ସେଠି ଲଢ଼ୁଛନ୍ତି। ତେବେ ଏଠି କୁହାଯାଉଛି ଯେତେବେଳେ 20 ଟଙ୍କାର ଘୋଡ଼ା ବେପାର କରାଯିବ, ଯେଉଁମାନେ ଭୋଟର୍ମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ଆପ୍ରାୟିତ କରାଯିବ। ଅନେକ ପକ୍ଷରେ କହିବା ଯୁବପିଢ଼ିମାନଙ୍କୁ ମଦ ମାଂସରେ ଆସର ଜମିବ। ଅନ୍ୟପକ୍ଷରେ କହିବା ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କର ମଧ୍ୟ ଆଳିରେ ଅନେକ ଦବଦବା ରହିଛି। ତେବେ ଆଳିବାସୀଙ୍କର ଗୋଟେ ପ୍ରତିକ୍ରିୟା ରହିଛି, ଗୋଟେ ପ୍ରକାର ଚେଞ୍ଜ ମନୋବୃତ୍ତି ରହିଛି, କାହିଁକିନା ବିଗତ ଦିନ ଯଦି ଆପଣ ଦେଖିବେ ଦେବେନ୍ଦ୍ର ଶର୍ମାଙ୍କ ପରେ ଆସିଥିଲେ ପ୍ରତାପ ଦେଓଙ୍କୁ ମଧ୍ୟ ଲୋକ ଆପଣେଇଥିଲେ, ତେବେ ଏଥର ବିଜେପିକୁ ଆପଣେଇବେ ବୋଲି ଗୋଟେ ଚର୍ଚ୍ଚା ହେଉଛି, କେମିତି ଦେଖନ୍ତି? ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଦୀର୍ଘ ଦିନ ହେଲା ଏଠାରେ କଂଗ୍ରେସ ଏବଂ ବିଜେଡ଼ି, ପୂର୍ବରୁ ବି ଜନତା ଦଳ ଥିଲା, ତା'ପୂର୍ବରୁ ଲୋକ ଦଳ ଥିଲା, ଏମାନେ ସବୁବେଳେ ଏଠି ଶାସନ କରନ୍ତି। କିନ୍ତୁ ଦୁଃଖର କଥା, ଇଏ ଯେଉଁ 24 ବ୍ୟବଧାନରେ ଯେଉଁ ସରକାର ଚାଲିଛି, ଯେଉଁ ସରକାରର ଯେଉଁ 24 ମନୋପଲି, 24 ହେବା ପରେ ଏବେ ଯେଉଁ ବ୍ୟଭିଚାର ସରକାର ଚାଲିଛି, ଭ୍ରଷ୍ଟାଚାର, ଦୁର୍ନୀତି ଏବଂ PC କାରବାରରେ
ये आली एवं कनिका दुईट ब्लक 63 पंचायत सर्वाधिक चली लोक मानकू जाऊना कौन से कम करूना जनहितकर कम करूना प्रधानमंत्री आवास योजना घोटाला करएनआरजीएस कम घोटाला करपणकर विभिन्न प्रकार सरकार योजना हूँ राशन कार्ड कहतु कि जेकोसी जिनस आसने निश्चित रूपे निज लोक ना बांटी देवाई सुकल्पना कर प्रकल मान चिंताधारा नौ गरीब गरीब लोकटे प्रधानमंत्री आवास योजना पापर ना स्वच्छ भारत लाट्रीन टे पापर ना एवं भी कौन सी जो खुंटर इलेक्ट्रिक लगुच पंचायत रे लाइट लगुच से मैंने पात्र अंतर करे बीजेडी की देला भोट किए बीजेपी की देला ना भोट किए अमके देला भोट से पात्र अंतर कर लोक हईराण कर एवं आगामी दिन में लोक आंकर निज रूपा मुखा खोली सारे एवं वर्तमान जो सरकार अच्छी आली रे जे कि क्षमतार रही से भावुंट आमुक आ क्षमतार किए हटे पारे ना ये विभिन्न जगार लोक मान आक्रमण कर तेणु आगामी दिन में लोक ठीक जवाब देवे एवं भारतीय जनता पार्टी प्रति लोक प्रकट कर आशा निश्चित रूप कह राजा शासन पूरा चली दबदबा कहीं लोक मानक मारपीट करवा लोक मान घर निआ लगे अनेक पक्ष कह बूथ कैप्चर जो रही निर्वाचन साधारण जनता मतटे दौर बूथ कैप्चर अनेक दृष्टांत रही 2019 निर्वाचन देखा 14 देखा सब समय बूथ कैप्चर हुए एथर से फैक्टर पुणी प्रताप देव अपने तो शुणु 1997 मसीह बूथ कैप्चर आरंभ होता पूर्वतन एमएलए एवं से चेयरमैन थिले मोर मन पड़ी संपूर्ण रूपे आली निर्वाचन मंडल संपूर्ण सबूक बूथ को से कैप्चर कर नहीं थे सिस्टम अलग थिला वर्तमान सोशल मीडिया जुग होला 2019 कि वर्तमान नेतृत्व आली निर्वाचन मंडल से मध्य किसी भोट कैप्चर करगार बूथ रैगिंग करते कि आगामी दिन में जो जन आक्रोश अच्छी से मैंने क्षमा देवे ना एवं तापाई जहाँ व्यवस्था पुलिस प्रशासन को आम निश्चित रूपे रखिबु एवं पुलिस प्रशासन को आम आगुरी अनुरोध करूँ आ जो गुड़ा उत्तेजना प्रवण बूथ सेटार आम पुलिस रखिबु निश्चित रूपे परिवर्तन घटिबो आज रजा राजुड़ा शासन आपड़ कहते या नुआ नुहे दीर्घ दिन है मनमानी चली विभिन्न प्रकार करप्शन में जड़ित होती कौटि बाली चोरी करोटि पा चोरी करदी किए प्रति विरोध करुच्ची सांबादिकार आक्रमण करने को पछौना तेणु लोक स्वतंत्र भाव में चिंता कर आगामी दिन में यार विकल्प केवल भारतीय जनता पार्टी हो पार्टी से मैंने थे चिंताधारा रखिंट आगामी दिन में भारतीय जनता पार्टी सरकार कर आशा प्रकट कर निश्चित भाव प्रताप देव गड़ भांग साधारण लोक साधारण जनता जो दिन चाहिए से मैंने निश्चित रूपे गड़ को भांगे एवं यटार नूतन साधारण लोक क्या वंशानुक्रमिक राजनीति को प्रत्याख्यान करी गोटे साधारण लोकर पर लोक को आनी एठार राजनीति से छिड़ा करेंगे और विधायक करी से माने सहयोग आशा करेंगे गोटे पटे कहते पूर्वतन विधायक जी अच्छा देवेन्द्रनाथ शर्मा झील देवस्मिता कथ मत गोटे फैक्टर आसे जे डॉक्टर डाक्तर चाकर छाड़ी से सेवा करूर्व 10 वर्ष होगा सेवा जारी रखिंट तो तांको नहीं आपन कौन प्रतिक्रिया रखिबे सी मध्य कहउचंती मु एथरो मध्य बाजीमात करबी आपन मध्य कहउचंती बाजीमात करिवे एवं प्रताप देव मध्य कहउचंती तबे आपनकर पाला भारी रहिबो बोली आपन सेना वोटर मानक सहित आपन शामिल रहिचंती बोली कहबे आज्ञा देखंतु बुड़ी जाउथिबा गोड़ तळुकु तळुकु कांग्रेस रो वर्तमान जो अवस्था देखंतु ओडिसा रे आपनकर राजनगर देखंतु अंशमान भाई पळेले बर्तमान गणेश्वर भाई जा विजु जनता दल टिकेट ने आगर बहु लोक कांग्रेस छाड़ी पलि जाइंट तार कारण कौन गणेश भाई जो कहले मुझे आउ 25 वर्ष हुए तो रही था कांग्रेस जीति पार न था तेणु निश्चित रूपे कांग्रेस कथा को आम ग्रहण करूनों
କାରଣ କଂଗ୍ରେସ ବର୍ତ୍ତମାନ ଇତିହାସ କଂଗ୍ରେସ କହିଲେ ଚଳିବ। ଆଗାମୀ ଦିନରେ ଯୁବପିଢ଼ିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ ଏବଂ ଆଳିରେ ଜିତିବୁ ନିଶ୍ଚିତ ରୂପେ ଭରସା ଅଛି। ଆପଣ ଶୁଣୁଥିଲେ ଆଳିର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପକ୍ଷରେ କହିବା ଆପଣ ଜାଣିଛନ୍ତି ଆଳିରେ ସବୁ ସମୟରେ ଦାଦାଗିରି ଚାଲେ, କାହିଁକିନା ଆଳିରେ ଭୋଟ କ୍ୟାପଚର ହୁଏ ଏବଂ ବୁଥ୍ କ୍ୟାପଚର ହୋଇଥାଏ, କାହିଁକିନା ଲୋକମାନଙ୍କୁ ଅନେକ ଧମକ ଆସିଥାଏ, କାହା ରାସନ କାର୍ଡ଼ କାଟିଦେବା, କାହା ଘର କାଟିଦେବା ଏବଂ କାହାକୁ ପୋଲିସର ଭୟ ମଧ୍ୟ ପ୍ରତାପ ଦେବଙ୍କ ସମର୍ଥକମାନେ ଦେଖାଇଥାନ୍ତି। ଅନ୍ୟପକ୍ଷରେ କହିବା ଯେତେବେଳେ କୁହାଯାଉଛି ଆଳିର ଜନତା ଭାରି ସାହସୀ ଏବଂ ଆପଣ କନିକା ଜାଣିଛନ୍ତି ସେଠି ମଧ୍ୟ ଶହୀଦମାନଙ୍କର ସ୍ତମ୍ଭ ରହିଛି, କାରଣ ସେଠିକାର ବୀରତ୍ୱ ରହିଛି, ତେବେ ସେହି ବୀର ମାଟିର ବିଜେପି ପ୍ରାର୍ଥୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି ଦୀର୍ଘ 10 ବର୍ଷ ଧରି। ତେବେ ସାଧାରଣ ଜନତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଆପଣାଉଛନ୍ତି ନା ଆଉ କେଉଁ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କରୁଛନ୍ତି ତାହା ସମୟ କହିବ। ଅନ୍ୟପକ୍ଷରେ କହିବା ଯେତେବେଳେ ବିଜେପିର ସାରା ଦେଶରେ କ୍ରେଜ୍ ରହିଛି ଏବଂ ମୋଦିଙ୍କ ଲେହର ରହିଛି, ସେହି ପରିପ୍ରେକ୍ଷୀରେ ବିଜେପିର କାର୍ଯ୍ୟଧାରା ଏବଂ ଲୋକପ୍ରିୟତାକୁ ନେଇ ଏବଂ ପ୍ରଧାନମନ୍ତ୍ରୀ ଆବାସ କହିବା, ଜନଧନ ଯୋଜନା କହିବା ଏବଂ ବେଟି ବଚାଓ ବେଟି ଯୋଜନା କହିବା, ଅନେକ ଯୋଜନାକୁ ନେଇ କୃଷ୍ଣଚନ୍ଦ୍ର ପଣ୍ଡା ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି ଏବଂ ମୋଦିଜୀଙ୍କର ସ୍ୱପ୍ନକୁ ଦ୍ୱିଗୁଣିତ କରିବା ପାଇଁ ତାଙ୍କର ମଧ୍ୟ ପ୍ରୟାସ ରହିଛି ଏବଂ ସେ ମଧ୍ୟ ନିଜ ସପକ୍ଷରେ ଭୋଟ୍ ଦେବା ପାଇଁ ଆବେଦନ କରୁଛନ୍ତି ଏବଂ ନିବେଦନ ମଧ୍ୟ କରୁଛନ୍ତି। ତେବେ ସମୟ କହିବ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କ୍ରେଜ୍ ଆଳିରେ କ'ଣ ରହିବ। ଆଳିରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।